ଦେହ ଖରାପ ପାଇଁ ଗୀତ ଗାଇବାକୁ 2 ବର୍ଷ ତଳୁ ମନା କରୁଥିଲେ ହ୍ୟୁମାନ। ହେଲେ ମ୍ୟାନେଜର ଚାପରେ ଚାପି ହୋଇ ଗାଇବାକୁ ପଡୁଥିଲା ଗୀତ। ଷ୍ଟେଜ ପ୍ରୋଗ୍ରାମ କରିବାକୁ ବାଧ୍ୟ କରୁଥିଲେ ପପୁ ଆଉ ଦିନେଶ ବୋଲି ନିଜେ କହୁଛନ୍ତି ହ୍ୟୁମାନ। ହଁ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଚାଲିଯିବା ପରେ ଏବେ ଗୋଟେ ପରେ ଗୋଟେ ଗୁମର ସାମ୍ନାକୁ ଆସୁଛି। ଲୋକଟି ଦୁନିଆ ଛାଡି ସାରିବା ପରେ ତାଙ୍କ ବିଷୟରେ ନୂଆ ନୂଆ କଥା ପଦାକୁ ଆସୁଛି। ହ୍ୟୁମାନଙ୍କ ଦେହ କେମିତି ଖରାପ ହେଲା ଆଉ କାହା କାହା ପାଇଁ ତାଙ୍କୁ ମରିବାକୁ ପଡ଼ିଲା, ସେ ସମସ୍ତଙ୍କର ନାଁ ନେଇ ଅଭିଯୋଗ କରିଥିଲେ ହ୍ୟୁମାନଙ୍କ ମା। ଆଉ ତାଙ୍କର ଅଭିଯୋଗ ଏତେ ସତ ବୋଲି ପ୍ରମାଣିତ ହୋଇଛି। ନିଜ ମୁହଁରେ ପ୍ରମାଣ ଦେଇଛନ୍ତି ନିଜେ ହ୍ୟୁମାନ। ହଁ ଆଜ୍ଞା, ହ୍ୟୁମାନ ସାଗରଙ୍କ ପୁଣି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଠି ହ୍ୟୁମାନ ସବୁ ସତ କଥା କହୁଛନ୍ତି। 2023 ଡିସେମ୍ବର 18 ତାରିଖ ସନ୍ଧ୍ୟାରେ ଆଠଗଡ଼ରେ ଚାଲିଥିଲା ଏକ ଷ୍ଟେଜ ପ୍ରୋଗ୍ରାମ। ଆଉ ସେଇ ପ୍ରୋଗ୍ରାମକୁ ହ୍ୟୁମାନଙ୍କର ଆସିବାର ଥିଲା ଆଉ ସେ ଆସିଥିଲେ ମଧ୍ୟ। ହେଲେ ଦେହ ତାଙ୍କର ଭାରି ଅସୁସ୍ଥ ଥିଲା। ସେ ପ୍ରୋଗ୍ରାମ ଆସିବାକୁ ମନା କରିଥିଲେ ସୁଦ୍ଧା ତାଙ୍କ ମ୍ୟାନେଜର ତାଙ୍କୁ ବାଧ୍ୟ କରି ପ୍ରୋଗ୍ରାମକୁ ନେଇ ଆସିଥିଲେ। ପ୍ରୋଗ୍ରାମରେ ପହଞ୍ଚିବା ପରେ ସେ ଷ୍ଟେଜରେ ଚଢ଼ିଥିଲେ ସତ, ହେଲେ ଠିଆ ହୋଇ ଗୀତ ଗାଇବାକୁ ତାଙ୍କର ଶକ୍ତି ନଥିଲା। ସେ ସବୁ ଚେଷ୍ଟା କରି ମଧ୍ୟ ଗୀତ ଗାଇ ପାରିନଥିଲେ। ଶେଷରେ ସେ ଦର୍ଶକମାନଙ୍କୁ କ୍ଷମା ମାଗିଥିଲେ। କହିଥିଲେ କି ମୁଁ ଠିଆ ହୋଇ ଗୀତ ଗାଇ ପାରିବିନି, ମୋ ଦେହ ବହୁତ ଖରାପ ଅଛି। ଏମିତି ହୁଏ, ଓଭର ଡ୍ୟୁଟି କଲେ ଏମିତି ବେଳେ ବେଳେ ହୁଏ ବୋଲି ସେ କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ମତେ ବାଧ୍ୟ କରିବାରୁ ମୁଁ ଆସିଛି। ମତେ ଦିନେଶ ଆଉ ପପୁ ବାଧ୍ୟ କରି ଆଣିଛନ୍ତି। କେୟାର ଅଫ୍ ଗ୍ରୁପ୍ ପପୁ ଭାଇ, ଦିନେଶ ଭାଇ ପାଇଁ ହିଁ ଆସିଛି। ଆଉ ଆପଣ ସମସ୍ତେ ବି ଡାକିଲେ ମୋତେ ଫୋନ୍ କରିକି ଯେ ପ୍ଲିଜ୍ ଆସନ୍ତୁ ବୋଲି। ଆପଣ ସମସ୍ତଙ୍କ ପାଇଁ ଆସିଲି ଆଜ୍ଞା, ନହେଲେ ମୁଁ I M not able two stand. ମୁଁ ଛିଡ଼ା ହେଇପାରୁନାହିଁ। ମୁଁ କହିଦିଏ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ଏ କଥାକୁ ସ୍ପଷ୍ଟ ଜଣାପଡୁଛି ଯେ ହ୍ୟୁମାନଙ୍କୁ ପ୍ରୋଗ୍ରାମ କରିବା ପାଇଁ କେତେ ମାତ୍ରାରେ ବାଧ୍ୟ କରାଯାଉଥିଲା ଆଉ ତାଙ୍କୁ କେତେ ଚାପ ଦିଆଯାଉଥିଲା, ଯାହାକୁ ସହି ନପାରି ସେ ଆଜି ଏ ଦୁନିଆ ଛାଡି ଚାଲି ଯାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଦୋଷୀକୁ ଉଚିତ ଦଣ୍ଡ ମିଳୁ ବୋଲି ଦାବି ଉଠିଛି। ରିପୋର୍ଟ, ଏନବି ଲାଇଭ୍ ଓଡ଼ିଆ।